ବ୍ଲକ ପାଳିଆ ବିନ୍ଧାର ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣ ପୀଠରେ ଆରମ୍ଭ ହୋଇଛି ଗୁଣ୍ଡୁଣୀ ମେଳା। ବହୁ କିମ୍ବଦନ୍ତୀ ବହନ କରୁଥିବା ଏହି ପ୍ରାଚୀନ ଅର୍କକ୍ଷେତ୍ରରେ ବହୁ ଭକ୍ତଙ୍କ ସମାଗମ ହୋଇଛି। ଭଦ୍ରକ ଜିଲ୍ଲା ପାଳିଆବିନ୍ଧା ଗାଁର ଐତିହାସିକ ବିରଞ୍ଚି ନାରାୟଣ ପୀଠରେ ଆରମ୍ଭ ହୋଇଛି ଅଗ୍ନି ଉତ୍ସବ। ଅଗ୍ନି ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 3 ଦିନ ଧରି ଚାଲିବ। କୁହାଯାଏ, ଏହି ସ୍ଥାନରେ ଏକ ପ୍ରାଚୀନ ବନ୍ଦର ଥିଲା, ଯାହାର ନାଁ ଗୁଣ୍ଡୁଣୀ। ତାରି ନାଁ ଅନୁସାରେ ଏହାକୁ ଗୁଣ୍ଡୁଣୀ ଯାତ୍ରା କୁହାଯାଉଛି। ମେଳାରେ ପ୍ରତିଦିନ ଲାଗୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ବିରଞ୍ଚି ନାରାୟଣ ପ୍ରସିଦ୍ଧ। ଆଉ ଫୁଲଛତା ରଖନ୍ତି ଯେ ଇଏ ଛଉ ହେନେ, ଧୁବୁଲା ଛଉ, ଫୁଲ ଛଉ ହେନେ ଫୁଲଛତା ରଖନ୍ତି। ଫୁଲଛତା ରଖନ୍ତି, ଭଲ ହେଲେ ଫୁଲଛତା ଆଣିକି ଏଇ ଗୁଣ୍ଡୁଣୀ ଦିନ ଦିଅନ୍ତି। ସବୁଆଡୁ ଲୋକ ଆସୁଛନ୍ତି। ବିରଞ୍ଚି ନାରାୟଣ ଆଉ ତ କୋଉଠି ଓଡିଶାର ନାହିଁ, ଭାରତର ବି ନାହିଁ କୋଉଠି ବିରଞ୍ଚି ନାରାୟଣ। ମୋ ନାତିର ଛଉ ହେଇଥିଲା, ମୁଁ ମାନସିକ ରଖିଥିଲି, ଭଲ ହେଇଗଲା। ଠାକୁର ଦର୍ଶନ କରୁଛି, ପ୍ରତିବର୍ଷ ଆସୁଛି। କୃଷ୍ଣଙ୍କ ପୁଅ ଶାମ୍ବ ଯେତେବେଳେ କୁଷ୍ଠ ରୋଗରେ ଜଡ଼ିତ ଥିଲେ, ସୂର୍ଯ୍ୟଙ୍କୁ ଆରାଧନା କରିକି ତାଙ୍କର କୁଷ୍ଠ ରୋଗ ମୁକ୍ତି ହେଇଥିଲା। ସେହି ପ୍ରଥା ଅନୁସାରେ ଏଠି ସେଇ ପରମ୍ପରା ଚାଲି ଆସିଛି। ଯେଉଁମାନଙ୍କର ଫୁଲ ଛଉ ହେଇଥାଏ, ସେମାନେ ବିରଞ୍ଚି ନାରାୟଣଙ୍କୁ ସୁମରଣା କରିକି ମାନସିକ ଟିକେ ରଖିଥାନ୍ତି। ଆଜିର ଏଇ ଦିନରେ ଫୁଲ ଛତା ବିଞ୍ଚଣା ବିରଞ୍ଚି ନାରାୟଣଙ୍କ ଉପରେ ଚଢ଼ା ଯାଇଥାଏ। ଐତିହ୍ୟ ଓ ପରମ୍ପରାର ଗାଥା ବହନ କରୁଛି ଏହି ବିରଞ୍ଚି ନାରାୟଣ ପୀଠ। କେହି କେହି ଏହାକୁ ଦ୍ୱିତୀୟ ଅର୍କକ୍ଷେତ୍ର ମଧ୍ୟ କହିଥାନ୍ତି। ପ୍ରସିଦ୍ଧ ଗୁଣ୍ଡୁଣୀ ମେଳାର ବିଶେଷତ୍ୱ ହେଉଛି, ଏଠାରେ ଭକ୍ତମାନେ ଫୁଲଛତା ମାନସିକ କରିଥାନ୍ତି। ପ୍ରଭୁ ବିରଞ୍ଚି ନାରାୟଣଙ୍କୁ ନିଷ୍ଠାର ସହିତ ଆରାଧନା କଲେ କୁଷ୍ଠ ଓ ଛଉ ଭଳି ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସପ୍ତ ଅଶ୍ୱରେ ଖଚିତ ଏକ ସ୍ତମ୍ଭ ଉପରେ ଚାରିଟି ମୂର୍ତ୍ତି। ଇଏ ଅଶ୍ୱ ଗୁଡ଼ିକ ଦଣ୍ଡାୟମାନ ଅବସ୍ଥାରେ ଅଛି। ଚାରୋଟି ମୁଖ ରହିବାର କାରଣ ଯେ ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଉତ୍ତରାୟନ ଗତି, ଦକ୍ଷିଣାୟନ ଗତି, ଉଦିତ ସୂର୍ଯ୍ୟ ଏବଂ ଅସ୍ତମିତ ସୂର୍ଯ୍ୟ, ଏକୁ ଆଧାର କରିକି ହୁଏତ ସେତେବେଳେ ଶିଳ୍ପୀମାନେ ଏ ମନ୍ଦିର ମୂର୍ତ୍ତିକୁ ହେଉଛି ତିଆରି କରିଥାଇପାରନ୍ତି। ଫୁଲଛତା ଚଢ଼େଇଲେ ସେ ଫୁଲ ଛଉଟା ଠିକ୍ ହୋଇଯାଏ ଆଉ ତା ସହିତ କୁଷ୍ଠ ରୋଗ ବି ଠିକ୍ ହୋଇଯାଏ। ସେଠି ଗୋଟେ ରହିଛି, ତାକୁ ଏଇ ଲକ୍ଷ୍ୟ କରିକି ଏଠି ଆମର ପ୍ରତ୍ୟେକ ବର୍ଷ ପୂର୍ଣ୍ଣମୀ ବାସି ଦିନ 3 ଦିନ ଧରିକି ଏଠି ଗୁଣ୍ଡୁଣୀ ଯାତ୍ରାଟା ହୁଏ, ଯୋଉଟାକି ଆମର ପାଳିଆ ପଞ୍ଚାୟତ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ମନ୍ଦିର ବି ଆମର, ଯାହାକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ବୋଲି କୁହନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରାଚୀନ ଅର୍କକ୍ଷେତ୍ରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହା ଉପରେ ଗବେଷଣା କରାଗଲେ ଏହି ଅର୍କକ୍ଷେତ୍ରର ବହୁ ପୃଷ୍ଠା ଉନ୍ମୋଚିତ ହୋଇପାରନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ,